ଓମ୍। ଭଗବାନଙ୍କର ସର୍ବଶ୍ରେଷ୍ଠ ମୁଖ୍ୟ ନାମ ହେଉଛି ଓମ୍। ନମସ୍ତେ। ସମସ୍ତ ଗୁରୁଜନଙ୍କୁ ମୋର ଭକ୍ତିପୂତ ମଥାନତ ପ୍ରଣାମ। ଛୋଟମାନଙ୍କୁ ସ୍ନେହାଶିଷ ଶୁଭେଚ୍ଛା। ଆଜି ଚୈତ୍ର ମାସ ଶୁକ୍ଳପକ୍ଷ ପ୍ରତିପଦା ତିଥି, ସୃଷ୍ଟ୍ୟାରମ୍ଭ ଦିବସ, ପୃଥିବୀ ଉତ୍ପତ୍ତିର ପ୍ରଥମ ଦିବସ, ରାଷ୍ଟ୍ରୀୟ ନବବର୍ଷ। ବୈଦିକ ସଂସ୍କୃତି ହେଉଛି ବିଶ୍ୱର ସର୍ବପ୍ରାଚୀନ ସଂସ୍କୃତି ଓ ବୈଦିକ ପରମ୍ପରା ହେଉଛି ବିଶ୍ୱର ସର୍ବଶ୍ରେଷ୍ଠ ପରମ୍ପରା। ଏହି ବୈଦିକ ସଂସ୍କୃତି, ବୈଦିକ ପରମ୍ପରା ଋଷିମାନଙ୍କ ଦ୍ୱାରା ପ୍ରଦତ୍ତ। ଏହି ପରମ୍ପରା ଅନ୍ତର୍ଗତ କାଲଗଣନା ବିଜ୍ଞାନ ସମ୍ମତ। ତେଣୁ ସେହି କାଲଗଣନା ଅନୁସାରେ ଚୈତ୍ର ମାସ ଶୁକ୍ଳପକ୍ଷ ପ୍ରତିପଦା ତିଥିକୁ ରାଷ୍ଟ୍ରୀୟ ନବବର୍ଷ ବା ସୃଷ୍ଟି ଆରମ୍ଭ ଦିବସ ଭାବରେ ଆମେ ପାଳନ କରୁଅଛୁ। ସେହି ଦିବସର ମହତ୍ଵକୁ ନେଇ ମୋର ଏକ କବିତା। କବିତାର ଶୀର୍ଷକ ରାଷ୍ଟ୍ରୀୟ ନବବର୍ଷ। ଚୈତ୍ର ଶୁକ୍ଳ ପକ୍ଷ ପ୍ରତିପଦ ଦିନ, ରାଷ୍ଟ୍ରୀୟ ନବବରଷ। ସୃଷ୍ଟିର ପ୍ରାରମ୍ଭ ଦିବସ ଅଟଇ, ଲାଗଇ କେତେ ହରଷ। ସର୍ବପୁରାତନ ବିଜ୍ଞାନ ସମ୍ମତ ଆମର ଏ ନବବର୍ଷ। ପୃଥିବୀ ଉତ୍ପତ୍ତି ଏହି ଦିନ ଠାରୁ କାଳ ଗଣନାରମ୍ଭ। ସୃଷ୍ଟିକର୍ତ୍ତା ବ୍ରହ୍ମା ସୃଷ୍ଟି ସର୍ଜନାର ପ୍ରଥମ ଦିନଟି ଏହି। ଯୁଗ ଆରମ୍ଭର ଦିନ ଆସିଗଲା, ବିଶ୍ୱାସ ଆମର ତହିଁ। ଏ ଦିନ ପବିତ୍ର ଶୁଭ କାରଣରୁ ସତ୍ୟ ଯୁଗ ଆରମ୍ଭିଲା। ତ୍ରେତୟା ଯୁଗରେ ରାଜା ଦଶରଥ ପୁତ୍ର ଅଭିଷେକ ଥିଲା। ଦ୍ୱାପର ଯୁଗରେ ଧର୍ମଙ୍କ କୁମର ଧର୍ମରାଜ ଯୁଧିଷ୍ଠିର ପ୍ରଜାଙ୍କ ମଙ୍ଗଳ କାମନା ପାଇଁକି ନେଲେ ଶାସନର ଭାର। ଏହି ସ୍ୱାମୀ ଦୟାନନ୍ଦ ଆର୍ଯ୍ୟ ସମାଜକୁ କଲେ ଦିନେ ସ୍ଥାପନ। ବୈଦିକ ସଂସ୍କୃତି ସୁରକ୍ଷା କରିଣ ବିଶ୍ୱରେ ହେଲେ ମହାନ। ଫୁଳ ଫଳେ ଭରା ହସେ ବସୁନ୍ଧରା, ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ। ଶୋଭାମୟୀ ପୁଣି ସୁଗନ୍ଧିତ ଅଟେ ଋତୁର ପରିବର୍ତ୍ତନ। ଆଜିର ଦିନରେ ଅନେକ ସନ୍ଥଙ୍କ ଜନ୍ମଦିନ ହୋଇଥିଲା। ପରମ ପ୍ରତାପୀ ବିକ୍ରମାଦିତ୍ୟଙ୍କ ସିଂହାସନ ଯୋଗ ଥିଲା। ପୁଣ୍ୟଭୂମି ଆମ ଭାରତ ମାତାର, ଆମେ ସର୍ବେ ଭାରତୀୟ। ଧର୍ମ ସନାତନ ସବୁଠୁ ପ୍ରାଚୀନ, ଦେବାରେ ତା ପରିଚୟ। ଆମ ସଂସ୍କୃତିକୁ ଆମେରେ ପାଳିବା, ଧରି ହୃଦେ ସ୍ନେହ ଭାବ। ମଧୁମାସ ଏହି ନବବରଷଟି ହେଉ ସର୍ବ ଶୁଭମୟ। ମଧୁମାସ ଏହି ନବବରଷଟି ହେଉ ସର୍ବ ଶୁଭମୟ। ଧନ୍ୟବାଦ ସମସ୍ତଙ୍କୁ, ନମସ୍ତେ। ଏହି ନବବର୍ଷଟି ଆପଣଙ୍କୁ ସୁଖ, ଶାନ୍ତି, ଆନନ୍ଦ, ଆରୋଗ୍ୟ, ଯଶ, ସମୃଦ୍ଧି ଆଣିଦେଉ। ରାଷ୍ଟ୍ରୀୟ ନବବର୍ଷ ସୃଷ୍ଟି ଆରମ୍ଭ ଦିବସର ଅନେକ ଅନେକ ଶୁଭେଚ୍ଛା। ନମସ୍ତେ।